ହ୍ୟାଲୋ ଗାଇଜ୍, କାଲି ଥିଲା ସଣ୍ଡେ ଆଉ ଆମେ ଯାଇଥିଲୁ ନନ୍ଦନକାନନ ବୁଲି। ଏଇ ଥିଲା ବସ୍ ଅପେକ୍ଷାର ସମୟ। ବହୁତ ସମୟ ଧରି ବସ୍କୁ ୱେଟ୍ କରିବା ପରେ ବସ୍ ଆସିଯାଇଥିଲା। ବସ୍ରେ ବହୁତ ସମୟ ଛିଡ଼ା ହେଇକି ଆସିବା ପରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ନନ୍ଦନକାନନରେ। ନନ୍ଦନକାନନରେ ପହଞ୍ଚି ଆମେ କିଛି ନାସ୍ତା କରିଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ନନ୍ଦନକାନନ ଭିତରକୁ। ତା ଭିତରେ ଆମେ ଏପଟେ ଟିକେଟ୍ କଲୁ। ଟିକେଟ୍ ସେଣ୍ଟରଟା ଏପଟେ ଥିଲା, ତ ଟିକେଟ୍ କରି ଏଣ୍ଟ୍ରି କରିଥିଲୁ ଆମେ ଜୁଲୋଜିକାଲ ପାର୍କକୁ। ଆସନ୍ତୁ ଦେଖିବା ତା ଭିତରେ କ'ଣ ହେଉଛି। ଏଠି ପ୍ଲାଷ୍ଟିକ୍ ଜିନିଷ କିଛି ଆଲାଉ ନଥିବାରୁ ତ ଆମେ ଏଠି ସବୁ ପ୍ଲାଷ୍ଟିକ୍ ଜିନିଷ ଫୋପଡ଼ା ହେଉଥିଲା। ଆଉ ତାପରେ ଆମେ ଟିକେଟ୍ କାଟି ପୁଣି ଟିକେ ବିକଳିଆ ଭଳିଆ ଖାଇଦେଇ ତ ଚାଲିଲୁ ଶିଶୁ ଉଦ୍ୟାନ। ଟିକେ ଶିଶୁ ହେଇଗଲୁ। ତାପରେ ପୁଣି ଚାଲିଲୁ ଆମେ ଦେଖିବା ପାଇଁ ବାଘ ଭାଲୁ ସବୁକୁ। ତ ଏଠି ଆମେ ଦେଖିଲୁ ଭାଲୁ। କୁହନ୍ତି ଭାଲୁକ ପାଖକୁ ନ ଯାଇ ବାବୁ, ଚାଟି ଖାଇଯିବ ମାଉଁସ ସବୁ। ତ ତାପରେ ଆମେ ଆସିଲୁ ଦେଖିବା ପାଇଁ ଲିଓପାର୍ଡ଼। ତ ଚାଲନ୍ତୁ ଦେଖିବା କେଉଁଠି ଅଛି ଲିଓପାର୍ଡ଼। ହଁ, ଏଇଠି ଶୋଇଥିଲା। ତ ଏଠି ବହୁତ ସମୟ ପରେ ପୁଣି ଦେଖିବାକୁ ମିଳିଲା ଲିଓପାର୍ଡ଼ ଗୋଟେ। କିଛି ସମୟ ପରେ ଆମେ ପୁଣି ଦେଖିଲୁ ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ତାପରେ ଦେଖନ୍ତୁ କେମିତି ରୟାଲ ଏଣ୍ଟ୍ରି କରିଛି ଆମର ଟାଇଗର। ଟାଇଗରର ରୟାଲ ଏଣ୍ଟ୍ରି ଦେଖି ଲୋକମାନେ ପୁରା ଫିଦା। ତାପରେ ଆମେ ଚାଲିଲୁ ପୁଣି ହେଟା ବାଘ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ହେଟା ବାଘ। ଦେଖିପାରୁଥିବେ ହେଟା ବାଘଟା କେମିତି ଆସୁଛି ସେପଟୁ। ଦେଖନ୍ତୁ ବାସ୍, ହେଟା ବାଘକୁ ଦେଖିଲେ ତ ଲାଗୁନଥିଲା ଏଇଟା ହେଟା ବାଘ ଭଳିଆ, କାହିଁକିନା ଟିକେ ୱିକ୍ ପଡ଼ିଯାଇଥିଲା, ବୋଧେ ଟିକେ ଭିଟାମିନ୍ ଅଭାବ ଥିଲା। ଧଳା ବାଘକୁ ଦେଖନ୍ତୁ, ସେ କେମିତି ଆରାମରେ ଶୋଇଛି। ବୋଧେ ତାର ସରିନି ରାତ୍ରି, ତା ପାଇଁ ବୋଧେ ସକାଳ ହେଇନାହିଁ, ତ ସିଏ ଶୋଇଛି। ବାସ୍, ତାକୁ ଛାଡ଼ିଦେବା ଶୋଇବା ପାଇଁ। ତାପରେ ଆମେ ଚାଲିଲୁ ହାତୀକି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ହାତୀ। ହାତୀକି ଦେଖିବା ବାଟରେ ଦେଖିଲୁ ବହୁତ ସାରା ମାଙ୍କଡ଼ ବସିଛନ୍ତି ସୁନ୍ଦର ଭାବରେ, ତାଙ୍କର ଛୋଟଠୁ ବଡ଼ କର୍ମରେ ସଜେଇ ହେଇକିରି, ତ ଖୁବ୍ ସୁନ୍ଦର ଲାଗୁଥିଲା। ତାପରେ ଏଇ ଛୋଟ ମାଙ୍କଡ଼ଟି ବହୁତ ସୁନ୍ଦର ଲାଗୁଥିଲା। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ହାତୀ ପାଖରେ। ତ ଦେଖନ୍ତୁ ଏଠି କେତେ ସାରା ହାତୀ ଖାଲି ଶୁଣ୍ଡ ହଲଉଛନ୍ତି। ଏ କୁନି ଛୁଆଟାକୁ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ସେ ଏତେ କୁନିଟେ ହେଇକି ବି ତ ଆସିଥାଏ ବୁଲିବା ପାଇଁ। ଇଏ ବି ଏଇଠି ତାଙ୍କର ନାସ୍ତା କରି ଚାଲିଥାନ୍ତି। ଇଏ ଏଠି ଖାଲି ଡେଉଁଛି ଏପଟୁ ସେପଟୁ। ତାପରେ ଆମେ ଦେଖନ୍ତୁ, ଏ ବାଘମାନେ ଆଜି ଖାଲି ଶୋଇ ପଡ଼ିଛନ୍ତି। ଖାଲି ଅଳସୁଆ ଏମାନେ। ଆଙ୍କୁ ଦେଖିବା ପାଇଁ ଆମେ ଆସିଛୁ, ଇଏ କିନ୍ତୁ ଶୋଇଛନ୍ତି ସବୁ ଆରାମସରେ। ସୁନ୍ଦର ଲାଗୁଛନ୍ତି ଏ ଦିଟା ଟ୍ୱିନ୍ସ ବାଘ। ତାପରେ ଇଏ ଦେଖନ୍ତୁ, ତାର କେମିତି ବସିକି ସୁନ୍ଦର କରି ବସିକି କୁଣ୍ଡେଇ ହଉଛି। ତାପରେ ଅପେକ୍ଷା ପୁଣି ଗୋଟେ ବାଘକୁ, ବଟ୍ ସେ ଆସୁନାହିଁ। ସେଇଠି ହିଁ ଏକ୍ସରସାଇଜ କରୁଛି, ଯାଉଛି ଆସୁଛି, ଯାଉଛି ଆସୁଛି। ଆଡ଼କୁ ସେତିକି ତାକୁ କିଏ ବାଡ଼ଉଛି ଆସିବା ପାଇଁ, ତ ସେ ସେଇପଟେ ହିଁ ବୁଲୁଛି, ଆସୁ ହିଁ ନାହିଁ। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି କଇଁଚଟି ଆମର। ତାପରେ ଚାଲୁ ଆମେ ଧଳା ବାଘ ସଫାରି। ତା ଭିତରେ ଆମେ ଦେଖିଲୁ ବହୁତ ସାରା ରହଣ ସ୍ଥଳୀ ଅଛି, ଯୋଉଠି ଲୋକମାନେ ସବୁ ବସିଛନ୍ତି। ତାପରେ ଦେଖନ୍ତୁ ଜିରାଫ, ସବୁଠୁ ସୁନ୍ଦର ଜିରାଫ ଦେଖ ଦିଶୁଥିଲା। ତ ମୋତେ ତ ବହୁତ ଭଲ ଲାଗିଲା, ଇଚ୍ଛା ହଉଥିଲା ଧରିକି ନେଇ ଆସିବା ପାଇଁ। ୱାର୍ଲଡ ଟଲେଷ୍ଟ ଆନିମାଲ୍ ହେଉଛି ଜିରାଫ। ତ ଜିରାଫଟା ବହୁତ ସୁନ୍ଦର ଦେଖାଯାଉଥିଲା, ଆକ୍ଚୁଆଲି ବହୁତ କ୍ୟୁଟ୍ ବି ଦେଖାଯାଉଥିଲା ସେ। ତ ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ତାର ଖାଇବାରେ ବ୍ୟସ୍ତ ଥିଲା ଆଉ ଆମେ ଆମର ବୁଲିବାରେ ବ୍ୟସ୍ତ ଥିଲୁ। ତ ଏଠି ଆମେ ଦେଖିଲୁ କିଛି ହରିଣମାନଙ୍କୁ। ତାପରେ ଆମେ ପୁଣି ଚାଲିଲୁ ଦେଖିବା ପାଇଁ କ'ଣ ଏଇ ଘଡ଼ିଆଳ କୁମ୍ଭୀରମାନଙ୍କୁ। ଦେଖନ୍ତୁ, ଏ ଗଧ ଭଳି ଖାଲି ଶୋଇଛନ୍ତି, ତାଙ୍କର ଆଉ କିଛି କାମ ନାହିଁ। ଦେଖିଲେ ତ ଲାଗୁନଥିଲା ଏମାନେ କୁମ୍ଭୀର ବୋଲି, କାହିଁକି ନା ଏମାନେ ଯେଉଁଭଳି ଶୋଇଥିଲେ, ତ ଏମାନଙ୍କୁ ଦେଖି ଲାଗୁନଥିଲା ଯେ ଏମାନେ କୁମ୍ଭୀର ବୋଲି। ତ ଦେଖନ୍ତୁ, ଏଟା ହେଉଛି ଆମ୍ଫିବିଆନ୍ସ, ଉଭୟଚର ପ୍ରାଣୀ। ତ ତାପରେ ଏଠି ଆମେ ଆସିଲୁ ସରୀସୃପ ଭିତରକୁ ଏଣ୍ଟର କଲୁ। ଏଇଟା ଦେଖନ୍ତୁ କେତେ ପେଟୁ ହେଇଛି, ଆଉ ଆ ଭିତରେ ପୁଣି ସରୀସୃପ ମାନେ ରହୁଛନ୍ତି। ଖୁବ୍ ସୁନ୍ଦର ଲାଗୁଛି ଆ ଭିତରଟା। ତ ଚାଲନ୍ତୁ ଦେଖିବା ଆମେ ସରୀସୃପ ମାନଙ୍କୁ। ଇଏ ଥିଲା ଅହିରାଜ। ଚାଲନ୍ତୁ ଆମେ ଆ ଭିତରେ ଖୋଜିବା ଅହିରାଜ କୋଉଠି ଅଛି। ଦେଖିପାରୁଥିବେ ଅହିରାଜ କୋଉଠି ଅଛି, ତା ଭିତରେ ଅଛି ଯୋଉଠି ଲାଇଟ୍ ପଡ଼ିଛି। ତ ସବୁ ଜିନିଷ ତ କଏଦ କରି ହଉନାହିଁ। ଏଠି ଦେଖ କୁନି ମୂଷାଟେ ସୁନ୍ଦର ଭାବରେ ବସିଛି। ଏତେ ଲୋକ ଗହଳି ଭିତରେ ସବୁ ଜିନିଷ ତ କଏଦ କରି ହଉନାହିଁ, ତଥାପି କରିବା ପାଇଁ ଚେଷ୍ଟା ଚାଲିଛି। ଏ ଦେଖନ୍ତୁ ଆପଣ ଦେଖିପାରୁଥିବେ କେମିତି ସେ ପାଣି ଭିତରେ ସେ ଏପଟ ସେପଟ ହେଉଛି। ଦେଖନ୍ତୁ ଏ ଅହିରାଜ ସାପକୁ ଏଇଠି ଆପଣ ଭଲସେ ଦେଖିପାରିବେ। ମୁଁ ଟ୍ରାଏ କରୁଛି ତ ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖିପାରୁଥିବେ ସେ ବ୍ଲାକ୍ ଯାହା ଦେଖାଯାଉଛି, ଯେହେତୁ ଲୋକମାନଙ୍କର ପ୍ରତିଛବି ପଡ଼ିଯାଉଛି ତ ଏମାନଙ୍କୁ ଦେଖି ହେଉନାହିଁ। ତ ଦେଖନ୍ତୁ ଆମେରିକାନ ଏଣ୍ଡୁଅକୁ କେମିତି ଶୋଇଛି। ଯେଉଁଠି ଲାଇଟ୍ ପଡ଼ିଛି ସେଇଟା ହେଉଛି ଆମେରିକାନ ଏଣ୍ଡୁଅ, ତ ସେ ଭଲସେ ତ ଦେଖାଯାଉନାହିଁ, ତଥାପି ଆପଣମାନେ ଦେଖନ୍ତୁ ଏଠି ପଥର କଇଁଚକୁ ଦେଖିପାରୁଥିବେ। ପଥର କଇଁଚ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଦେଖନ୍ତୁ ୟେଲୋ ଆନାକୋଣ୍ଡା। ତ ସତରେ ମୋତେ ବି ଲାଗୁନଥିଲା ଏଇଟା ଆନାକୋଣ୍ଡା ବୋଲି, କିନ୍ତୁ ଏଇଟା ସତରେ ଆନାକୋଣ୍ଡା। ତ ଦେଖନ୍ତୁ ଏଠି ଦେଖନ୍ତୁ ପୁଣି ଆମେ ଦେଖିଲୁ କୁମ୍ଭୀର। କୁମ୍ଭୀରମାନଙ୍କ ତ କିଛି କାମ ଧନ୍ଦା ନାହିଁ, ସେ ତ ଖାଲି ଶୋଇକି ବସିଛନ୍ତି। ତ ଏଇଟା ଦେଖନ୍ତୁ ଆନାକୋଣ୍ଡା କେତେ ସାରା, ତା ଉପରେ ତା ଉପରେ ବହୁତ ସାରା ଆନାକୋଣ୍ଡା ଲଦି ହେଇକି ଅଛନ୍ତି। ତ ଏଠି ଦେଖନ୍ତୁ ପାଇଥନ୍, ଦେଖନ୍ତୁ ଆପଣମାନେ ଦେଖାଯାଉଥିବ କି ନାହିଁ ତା ଭିତରେ ଦେଖନ୍ତୁ ପାଇଥନ୍କୁ। ଏ କୁମ୍ଭୀରମାନଙ୍କ ତ କିଛି କାମ ଧନ୍ଦା ନାହିଁ, ଏମାନଙ୍କୁ ଦେଖିଲେ ବି ଲାଗୁନି ମାନେ ରିଅଲ୍ କୁମ୍ଭୀର ବୋଲି। ଏଠି ଦେଖନ୍ତୁ ଆପଣମାନେ ପାଣି କଇଁଚ ଭଲସେ ଦେଖିଲେ ଜାଣିପାରିବେ ଏଇଟା ଜଳହସ୍ତୀ। ତ ଏଠି ଦେଖନ୍ତୁ ଲୋକମାନେ ବହୁତ ବୋଟିଂ କରୁଛନ୍ତି। ତ ଆମେ ବି ଦେଖିକି ଆଉ ରହିପାରିଲୁନି, ଆମର ତ ବିକଳ ମନ, ଆମେ ବି ଟିକେ ଚାଲିଲୁ ବୋଟିଂ କରି। ଆଉ ବୋଟିଂ କରି ସାରି ଆମେ ଚାଲିଲୁ ପକ୍ଷୀ ଉଦ୍ୟାନ। ପକ୍ଷୀ ଉଦ୍ୟାନରେ ତ ଦେଖିଲୁ ବହୁତ ସାରା ହରିଣ ଗଲା ବାଟରେ। ତାପରେ ଏଠି ଦେଖନ୍ତୁ କୃଷ୍ଣସାର ମୃଗ, ତାପରେ ଏଠି ବଗ ବଗୁଲି ସବୁ ଏଠି ତାଙ୍କର ଏନ୍ଜୟ କରୁଛନ୍ତି ସାଙ୍ଗରେ। ତାଙ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ, ଆମେ ଚାଲନ୍ତୁ ଦେଖିବା ଆଉ ସାରା ସବୁ ପକ୍ଷୀକୁ। ଏଠି କିନ୍ତୁ ଗଲା ବାଟରେ ଦେଖିଲୁ ବହୁତ ସାରା ଫୁଲ ଲାଗିଛି, ବଗିଚାଟା ବହୁତ ସୁନ୍ଦର ହେଇଛି ଫୁଲରେ। ଶାଗୁଣାକୁ ଦେଖନ୍ତୁ, ସେ ତାର ଶିକାର ପାଇଁ ଅପେକ୍ଷା କରିଛି। ତ ଆମେ ତ ତାର ଶିକାର ହବାର ନାହିଁ। ତ ଚାଲନ୍ତୁ ଆମେ ଦେଖିବା ଆଗକୁ କ'ଣ ଅଛି। ଏଠି ଦେଖନ୍ତୁ ଶଙ୍ଖଚିଲ, ଶଙ୍ଖଚିଲକୁ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦିଶୁଛି। ଏଠି ଦେଖନ୍ତୁ, ଦେଖନ୍ତୁ ମାଣ୍ଡାରିନ୍ ଡକ୍କୁ ସେ କେମିତି ତାର ଡୁବା ମାରୁଛି ପାଣିରେ, ପୁଣି ଟିକେ ଉପରକୁ ଉଠିଯାଇ ସେ ଖୁବ୍ ସୁନ୍ଦର ଭାବରେ ପକ୍ଷୀ ଗୁଡ଼ାକ ତାର ଝାଡ଼ି ଦେଉଛି। ଏଠି ଦେଖନ୍ତୁ ଗେଣ୍ଡାଳିଆକୁ ଉଡ଼ିଗଲା ଗେଣ୍ଡାଳିଆ, ଝାଡ଼ି ଦେଲା ପର ରଜା ଝିଅ ବାହୁନୁଚି ଦେଖି ବୁଢ଼ା ବର। ତ ଏଠି ତ ରଜା ଝିଅ ନାହିଁ, ଏଠି ଖାଲି ଗେଣ୍ଡାଳିଆ ଅଛି। ତ ଆପଣମାନେ ବି ଗେଣ୍ଡାଳିଆକୁ ଦେଖନ୍ତୁ। ତାପରେ ଚାଲନ୍ତୁ ଦେଖିବା ପରେ କ'ଣ ଅଛି। ଏଇଟା କ'ଣ? ତ ଏଇଟା ହେଉଛି କୁଟକୁଟ ପକ୍ଷୀ ଗୋଟେ, ତ ଜଣାନି ଏଇଟା କି ପକ୍ଷୀ। ତ କୁଟକୁଟ ପକ୍ଷୀ ଦେଖନ୍ତୁ, ଏ ବି ସୁନ୍ଦର ଲାଗୁଛନ୍ତି। ତାପରେ ଦେଖନ୍ତୁ ଏଇଟା ହେଉଛି ସାରସ ପକ୍ଷୀ, ଯିଏ ଖୁବ୍ ସୁନ୍ଦର ଦେଖାଯାଉଥିଲା। ତ ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ଆପଣମାନେ ବି ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଛି। ଏକୁ ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଆରେ ଗଞ୍ଜା ବୋଲି ୟାକୁ କୁହନ୍ତି। ଇଏ ତାର ଶୋଇଛି। ଏଠି ପିଲାଟି ଆମର ସୁନ୍ଦର ଭାବରେ ଗଞ୍ଜାକୁ କେମିତି ଡାକୁଛି ଦେଖନ୍ତୁ। ଏଟା ହେଉଛି କଳା ହଂସ। ତ ଦେଖନ୍ତୁ କଳା ହଂସକୁ ଆପଣମାନେ, ସୁନ୍ଦର ତାର କ'ଣ ହେଇଛି କେଜାଣି ତା ଗୋଡ଼ଟା, ତ ସେ ଗୋଟେ ଗୋଡ଼ରେ ହିଁ ଠିଆ ହେଇଛି। ତ ଏଠି ଆପଣ ଦେଖିପାରୁଥିବେ ଶୁଆ, ତାପରେ ଏଠି ମୟୂର ସବୁକୁ, ମୟୂରମାନଙ୍କର ତ ସମୟଟା ନୁହଁ, ତ ସିଏ ପର ତ ଝାଡ଼ି ପାରିବେ ନାହିଁ, ତ ସୁନ୍ଦର ଭାବେ ଦେଖି ତ ହେବ ନାହିଁ। ବାସ୍ ଖାଲି ଆପଣମାନେ ଏମିତି ହିଁ ଦେଖନ୍ତୁ, ସେ ବସିଛନ୍ତି। ତାପରେ ଆମେ ଚାଲିଲୁ। ଦେଖନ୍ତୁ ଏଠି ଧଳା ମୟୂର, ଯେଉଁଟାକି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତ ଫାଇନାଲି ପକ୍ଷୀ ଉଦ୍ୟାନର ଦି ଏଣ୍ଡ ଧୀରେ ଧୀରେ ହେବାକୁ ଯାଉଛି। ଧଳା ମୟୂର ସେ ତାର ତାର ଖୁଣ୍ଟିକିରି ଖାଇବାରେ ବ୍ୟସ୍ତ। ତ ଫାଇନାଲି ପକ୍ଷୀ ଉଦ୍ୟାନ ଏଣ୍ଡ। ତ ଯେହେତୁ ଆମେ ଯାଇପାରିନଥିଲୁ ଜୁ ମ୍ୟୁଜିୟମ୍, ତ ଆମେ ଟିକେ ଚାଲିଲୁ ଜୁ ମ୍ୟୁଜିୟମ୍। ତା ଭିତରେ ସବୁ କ'ଣ ଅଛି ଚାଲନ୍ତୁ ଦେଖିବା। ଯେଉଁ ସବୁ ଜିନିଷ ଆମେ ଦେଖିକି ଆସିଲୁ ବାଘ ଭାଲୁକୁ, ସେଇମାନଙ୍କର ସବୁ ଷ୍ଟାଚୁ ଗୁଡ଼ାକ ରହିଛି, ତ ସେଗୁଡ଼ାକ ହିଁ ଦେଖୁଛୁ। ସବୁଠୁ ସୁନ୍ଦର କିନ୍ତୁ ଏ ସ୍ପେସିମେନ୍ସ ଗୁଡ଼ାକ ମୋତେ ଭଲ ଲାଗିଲା ଦେଖିବା ପାଇଁ, କାହିଁକିନା ଏଠି ସବୁ ଜୀବଜନ୍ତୁମାନଙ୍କର ସ୍ପେସିମେନ୍ ସବୁ ଅଛି। ଆଉ ତା ସହିତ ଦେଖିପାରୁଥିବେ ଆପଣ କେତେ ସାରା ସ୍ପେସିମେନ୍ ସବୁ ଅଛି ବିଭିନ୍ନ ପଶୁମାନଙ୍କର। ତ ଏଠି ଦେଖନ୍ତୁ ସେମାନଙ୍କର ଏଗ୍ ବି ଅଛି, ଯେଉଁମାନେ ଏଗ୍ ଦିଅନ୍ତି ସେମାନଙ୍କର ଏଗ୍ ବି ଏଠି ଅଛି। ଆ ଭିତରେ ଆମେ ତ ପୁରା ନନ୍ଦନକାନନ ବୁଲି ଆସିଛୁ, ତ ଆପଣମାନେ ବି ଏ ଭିଡ଼ିଓ ମାଧ୍ୟମରେ ଟିକେ ବୁଲି ଆସନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Love you.